ପିଲାମାନେ ଟିକେ ଚୁପ୍ ହେଇକି ବସିବ। ପିଲାମାନେ ଟିକେ ଚୁପ୍ ହେଇକି ବସିବ। ଆଜି ଆମେ ସମସ୍ତେ ଏକତ୍ରିତ ହେଇଛେ ଆସନ୍ତା କାଲି ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ପାଳନ କରିବାକୁ। ତ ମଞ୍ଚରେ ଉପସ୍ଥିତ ଆମ ସ୍କୁଲର ଭାଇସ୍ ପ୍ରିନ୍ସିପାଲ ମହୋଦୟା, କୋଅର୍ଡିନେଟର ମହୋଦୟା ଓ ମୋର ସାଥୀ ଟିଚର ଶିକ୍ଷକ ଶିକ୍ଷୟିତ୍ରୀ ଓ କୁନି କୁନି ପିଲାମାନେ ଆମେ ସମସ୍ତେ ବି କାହିଁକି ଏକତ୍ରିତ ହୋଇଛୁ ସମସ୍ତେ ଉଣାଉଣାକି ଜାଣିପାରିବା। ଆଜି ଆମେ ସ୍କୁଲରେ ପୂର୍ବ ମୁହୂର୍ତ୍ତରେ ସ୍କୁଲର କିଛି ମୁହୂର୍ତ୍ତ ପରେ ହେବ ଆମର ଟିଚର ଡେ ଗୁରୁ ଦିବସ ଉପରେ ପାଳିତ କରାଯିବ। ସେଇ ଗୁରୁ ଦିବସକୁ ଆଜି ଆମେ ସେପ୍ଟେମ୍ବର 4 ତାରିଖରେ ପାଳନ କରୁଛେ। ତ ଏଇ ଗୁରୁଙ୍କ ପାଇଁ ଗୋଟିଏ କିଛି କଥା ପାଇଁ ମଧ୍ୟ ଠିଆ ହୋଇଛି ଏବଂ ଠିଆ ହେବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟବାଦ କରୁଛି। ତ ପିଲାମାନେ ଗୁରୁଙ୍କ ନମଣିବନର ଗୁରୁଟି ସାକ୍ଷାତ ଈଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏହି ବୃତ୍ତିରେ ଆମେମାନେ ବି ମୋ ପିଲାଦିନର ପାଠକୁ ଆଗେଇ ଚାଲିଥିଲୁ ଆଉ ତୁମେ ଆଗେଇ ଚାଲିଛ। ତ ପିଲାମାନେ ପୁରୁଷାର୍ଥର ଅର୍ଥ ତମେ କେହି ଜାଣିନ। ଗୁରୁର ଦୁଇଟି ଶବ୍ଦ ଅଛି, ଦୁଇଟି ଅକ୍ଷର ଅଛି ଗୁରୁ ସୃଷ୍ଟି। ଗୁରୁ ମାନେ ପିଲାମାନେ କଥାରୁ ଯେ ଆଲୋକର ପାଦ ଦେଖାନ୍ତି ସିଏ ହେଉଛନ୍ତି ଗୁରୁ। ଗ ମାନେ ହେଉଛନ୍ତି ଅନ୍ଧାର ଆଉ ରୁ ହେଉଛି ଆଲୋକ। ସେ ଦୁଇ ଜଣଙ୍କର ମିଶ୍ରଣରେ ଗୁରୁର ସୃଷ୍ଟି। ଆଉ ଏ ଭାରତବର୍ଷ ଗୁରୁ ଶିଷ୍ୟର ପରମ୍ପରା ବହୁ ପୁରାତନ କାଳରୁ। ତ ଏ ଗୁରୁଙ୍କ ପାଇଁ ପିଲାମାନେ ତୁମ ପାଇଁ ଛୋଟିଆ କବିତାଟିଏ। ଗୁରୁ ଏକ ଦିବ୍ୟା ଲୋକ। ତ ଗୁରୁ ଜଣେ ଦିବ୍ୟା ଲୋକ, କାରଣ ସେ ଗୁରୁ ଜଣିଏ କୁହନ୍ତି ଏ ଜୀବନ ଯାତ୍ରାରେ ଆମେ ଯାହାଠାରୁ ଯାହା ବି ଶିକ୍ଷା କରୁଛି ଆମ ଗୁରୁ। କାଲି ଗୋଟିଏ ସ୍କୁଲରେ ଆସିକି ବିଦ୍ୟାଳୟରେ ଆସିକି ଟିଚରଙ୍କ ପାଖରେ ପାଠ ପଢ଼ୁଛି ଗୁରୁ କୁହନ୍ତି। ଜୀବନ ଯାତ୍ରାରେ ତମର ପ୍ରଥମ ଗୁରୁ ତୁମର ପିତାମାତା ହେଉଛନ୍ତି। ତାଙ୍କ ପାଖରୁ ତୁମେ ସଂସ୍କାର, ସମ୍ମାନ, ବ୍ୟବହାର, କଥାବାର୍ତ୍ତା ସବୁ ଶିକ୍ଷା କରୁଛ। ତ ସିଏ ହେଉଛି ତୁମର ଘରର ଗୁରୁ। ଆଉ ଯେଉଁଠୁ ବିଦ୍ୟାଳୟର ପାଠ୍ୟକ୍ରମ ଯୋଉଠୁ ଶିଖୁଛ ସିଏ ହେଉଛନ୍ତି ତମର ଶିକ୍ଷା ଗୁରୁ। ତା ସହିତ ଆମର ଜୀବନ ଯାତ୍ରାରେ ବହୁତ ଗୁରୁ ଆସିବେ ଯାହାଦ୍ୱାରା ତମେ ଶେଷ ପର୍ଯ୍ୟନ୍ତ ଶିଖୁଥିବ। ତ ଗୁରୁ ଜଣେ ଦିବ୍ୟ ଲୋକ। ତାଙ୍କ ପାଇଁ କବିତାଟିଏ ପିଲାମାନେ। ହରି ଦିବ୍ୟ ଜ୍ୟୋତି ଆଲୋକର ଶିଖା, ହରି ଦିବ୍ୟ ଜ୍ୟୋତି ଆଲୋକର ଶିଖା, ଆସ ଗୁରୁ ଘର ପରେ ଭଜ୍ୟ ଜ୍ଞାନ ଏତିଶ ଅଧମେ, ଭଜ୍ୟ ଜ୍ଞାନ ଏତିଶ ଅଧମେ, ଅଜ୍ଞାନ ତିମିର ରହୁ ଦୂରେ, ହରି ଦିବ୍ୟ ଜ୍ୟୋତି ଆଲୋକର ଶିଖା। ତୁମେ ବ୍ରହ୍ମା, ତୁମେ ସ୍ୱୟଂ ବିଷ୍ଣୁ, ତୁମେ ମହେଶ୍ୱର। ତୁମେ ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଚାରି ଦିଗ ସୃଷ୍ଟି ହେମେଶ୍ୱର। ତୁମେ ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଚାରି ଦିଗ ସୃଷ୍ଟି ହେମେଶ୍ୱର। ସତ୍ୟ ଧର୍ମ ପଥେ ଚାଲିବା ଶିଖାଇ ଅମା ଅନ୍ଧକାର କରଇ ଦୂର। ସତ୍ୟ ଧର୍ମ ପଥେ ଚାଲିବା ଶିଖାଇ ଗୁରୁ ତୁମେ ଅମା ଅନ୍ଧକାର କରଇ ଦୂର। ଏଭବ ସଂସାରେ ତୁମେ ଦିବ୍ୟ ସ୍ରଷ୍ଟା, ଏଭବ ସଂସାରେ ତୁମେ ଦିବ୍ୟ ସ୍ରଷ୍ଟା, ତୁମ ପାଦ ସଦା ରହୁ କଥା। ଏଭବ ସଂସାରେ ତୁମେ ଦିବ୍ୟ ସ୍ରଷ୍ଟା, ତୁମ ପାଦ ତୁମେ ସଦା ରହୁ କଥା। ଶିଷ୍ୟତ ଶିରିପା ପିନ୍ଧିନ କଥାରେ, ବିନୟ ବଦନେ କହୁଛି କଥା। ତୁମ ନୀତିବାଣୀ ଗୁନ୍ଥି ଗୁନ୍ଥି ପୁଣି। ପିଲାମାନେ ଆମେ ଗୁରୁଙ୍କ ନୀତିବାଣୀକୁ ବୁଝୁ ନା ନାହିଁ? ତୁମେ ଆଜି ଯୋଉ ଜୀବନ ଯାତ୍ରାରେ ଆଗକୁ ଚାଲିଛ ଏଥିରେ କାହାର ନୀତିବାଣୀ ବୁଝୁ? ଗୁରୁଙ୍କର ନୀତିବାଣୀ ବୁଝୁ। ତ ତୁମ ନୀତିବାଣୀ ଗୁନ୍ଥି ଗୁନ୍ଥି ପୁଣି, ମାଳା କରି ଚାଲୁଛି ହୁଏ ବୋଧ। ସତ କହି ନଡରି ଭିତରେ, ସତ କହି ତାକୁ ନଡରି ଭିତରେ, ସତ୍ୟ ଧର୍ମ ପଥେ କାଟିବୁ କାଳ। ଆହେ ଦିବ୍ୟ ସ୍ରଷ୍ଟାଙ୍କ ନବ କଳେବର, ଆହେ ଦିବ୍ୟ ସ୍ରଷ୍ଟାଙ୍କ ନବ କଳେବର, ତବ ଦିବ୍ୟାଲୋକେ ଆଲୋକିତ କର। ଏ ଦିବ୍ୟ ସ୍ରଷ୍ଟାଙ୍କ ନବ କଳେବର, ତବ ଦିବ୍ୟାଲୋକେ ଆଲୋକିତ କର। ଏକାନ ପୁଷ୍ପ ରାଜିଏ ଧରାରେ, ସାର୍ଥକ ହେଉ ଜୀବନ ଆମର। ଧାରିକାନ ପୁଷ୍ପ ରାଜିଏ ଧରାରେ, ସାର୍ଥକ ହେଉ ଜୀବନ ଆମର। ଧରି ଦିବ୍ୟ ଜ୍ୟୋତି ଆଲୋକର ଶିଖା, ଆସ ଗୁରୁ ଧରା ପରେ ଭଜ୍ୟ ଜ୍ଞାନ ଆଶିଷ ଅଧମେ, ଅଜ୍ଞାନ ତିମିର ରହୁ ଦୂରେ। ପିଲାମାନେ ମୁଁ ତୁମ ସମସ୍ତଙ୍କ ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ତୁମକୁ ଜୀବନ ସାରା ସଦ୍ଗୁରୁ
ଆଉ ଜୀବନ ତୁମର ସୁନ୍ଦର ସରସ ମଧୁମୟ ହଉ ଏତିକି ଆଶୀର୍ବାଦ ସହିତ ତୁମ ଠାରୁ ଶୁଭକାମନା ବି ମନେ ଧନ୍ୟବାଦ।